ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ବର୍ତ୍ତମାନ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଡିସ୍କସନ କରିବା। ଯେଉଁମାନେ ମଧ୍ୟ ଏଇ ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ଆଜିର ଭିଡ଼ିଓ ସେ ସବୁ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ଆମେ ଆଲୋଚନା କରିବା ଏ ବୃତ୍ତି ପରୀକ୍ଷାରେ କେମିତିକା ପ୍ରଶ୍ନ ଗୁଡ଼ିକ ଆସିବ, କୋଉ କୋଉ ବିଷୟରୁ ପ୍ରଶ୍ନ ଆସିବ, କୋଉ ବହି ତମମାନଙ୍କୁ ପଢିବା ପାଇଁ ପଡିବ। ତା ସହ ମୁଁ ତମମାନଙ୍କୁ କୋଶ୍ଚିନ୍ ପେପର ବି ଦେଖେଇବି, କେମିତି କେମିତି ଏକ୍ଜାମରେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ଏ ଟୁ ଜେଡ୍ ସବୁ କିଛି ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଓକେ, ତ ପିଲାମାନେ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ସବୁ ପିଲାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କଣ ସେଇଟା ନା, ଯେହେତୁ ତମମାନଙ୍କ ବୃତ୍ତି ପରୀକ୍ଷା ଏଇ ସେପ୍ଟେମ୍ବର ମାସରେ ହେଇଯିବ, ଯଦିଓ ଏଯାଏଁ ଡେଟ୍ ଆସିନି, କିନ୍ତୁ ସେପ୍ଟେମ୍ବର ମାସରେ ହେବାର ଚାନ୍ସ ବହୁତ ଅଧିକ ଅଛି। ତେଣୁ ପାଖରେ ଅଛି କଣ, ମାତ୍ର ଗୋଟେ ମାସ ବା ଦେଢ ମାସ ସମୟ ବାକି ଅଛି। ତେଣୁ ଏଇ ଗୋଟେ ମାସ ଦେଢ ମାସ ସମୟ ଭିତରେ ତମେ ମାନେ କିପରି ବୃତ୍ତି ପରୀକ୍ଷାକୁ ପ୍ରିପେୟାର କରି ପାସ୍ କରିବ, ସେଥିପାଇଁ ମୋ କ୍ଲାସରୁମ୍ ତମମାନଙ୍କ ପାଇଁ ନେଇକି ଆସିଛି କମ୍ପ୍ଲିଟଲି ଫ୍ରି ଅଫ କଷ୍ଟରେ ୟୁଟ୍ୟୁବରେ କ୍ଲାସେସ୍ ଗୁଡ଼ିକ। ବୁଝା ପଡୁଛି? ଆମର ଏଠି ଆମ ମୋ କ୍ଲାସରୁମ୍ ଜୁନିୟର ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ପ୍ରତିଦିନ ପଢାଯିବ। ଟାଇମିଂ ରହିବ ସନ୍ଧ୍ୟା 7ଟାରୁ 8ଟା। ହେଲା, ସନ୍ଧ୍ୟା 7ଟାରୁ 8ଟା, ଏଇ ଟାଇମରେ ଆମେ ତମମାନଙ୍କୁ ପ୍ରିପେୟାର କରିବୁ। କେବଳ ମୁଁ ଏକା ନୁହଁ, ମୋ ସହିତ ଆହୁରି ଦୁଇ ଜଣ ଟିଚର ଆସିବେ। ଆମେ ମିଶିକି ତମମାନଙ୍କୁ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର କରାଇବୁ। ତେଣୁ ଏଇ ବୃତ୍ତି ପରୀକ୍ଷା ପାଇଁ କୌଣସି ଅନଲାଇନ ପ୍ଲାଟଫର୍ମରେ ହଉ ବା ଅଫଲାଇନରେ ଏକ୍ସଟ୍ରା ପଇସା ଦେଇ ଜଏନ୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆର ପୁରା ରେସ୍ପନ୍ସିବିଲିଟି ଆମେ ନେଉଛୁ। ଆମେ ଯେହେତୁ ଆଗରୁ ବହୁତ ବର୍ଷ ହେଲା ପିଲାଙ୍କୁ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର କରାଇ ଆସୁଥିଲୁ, ଅଫଲାଇନରେ ପଢେଇଛୁ, କିନ୍ତୁ ଏଥର ଅନଲାଇନରେ ଆସିଛୁ ଏବଂ ଯେତେ ପିଲାକୁ ପଢେଇଛୁ ନା, ପ୍ରାୟ ପିଲା ପାସ୍ କରିଛନ୍ତି। ତ ବିଲକୁଲ ବ୍ୟସ୍ତ ହେବାର ନାହିଁ। ଆମେ ତମମାନଙ୍କୁ ସବୁଠୁ ବେଷ୍ଟ ୱେରେ ଏ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର କରାଇବୁ। ବୁଝା ପଡୁଛି? ତେଣୁ କ୍ଲାସେସ୍ ଗୁଡ଼ିକ ଦେଖ। ଆମର ଆସନ୍ତାକାଲି ଠାରୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ସବୁ ଆସିଯିବ। ତେଣୁ ସମସ୍ତେ ଦେଖିକି ଏଠୁ ପ୍ରିପେୟାର ହୋଇପାରିବ। ବୁଝା ପଡୁଛି? ତେଣୁ କୋଉଠି ମଧ୍ୟ ପଇସା ଦେଇକି ଟଙ୍କାଟି ଖର୍ଚ୍ଚ କରି ମଧ୍ୟ ଜଏନ୍ ହେବାର କିଛି ଆବଶ୍ୟକ ନାହିଁ। ତ ଚାଲ ପିଲାମାନେ, ଆମେ ବର୍ତ୍ତମାନ କଣ କରିବା? ଆମେ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଓକେ, ସୋ ଫାର୍ଷ୍ଟ କଥା ହଉଛି, ଏଇ ଯୋଉ ବୃତ୍ତି ପରୀକ୍ଷା ହବ, ତୃତୀୟ ଶ୍ରେଣୀ ହଉ ବା ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ସିଲାବସ କଣ ରହିଛି? ଆମର ସିଲାବସ ହଉଛି, ସିଲାବସ ର ମାନେ ହଉଛି exam pattern with question pattern, ମାନେ କେତେ ମାର୍କର ପ୍ରଶ୍ନ ଆସିବ, କୋଉ କୋଉ ବିଷୟରେ ପ୍ରଶ୍ନ ଆସିବ, ତାକୁ ସିଲାବସ କୁହାଯାଏ, ରାଇଟ? ତ ସିଲାବସ ରେ ଆମର ମୋଟ କଣ ହଉଛି ପିଲାମାନେ ନା, 100 ମାର୍କର କ୍ୱେଶ୍ଚିନ୍ ଆସିବ। କେତେ ମାର୍କର କ୍ୱେଶ୍ଚିନ୍ ଆସିବ? 100 ମାର୍କର କ୍ୱେଶ୍ଚିନ୍ ଆସିବ। ଆଉ କଣ ରହିବ ନା, ଏମସିକ୍ୟୁ ରହିବ ପିଲାମାନେ, ଏମସିକ୍ୟୁ। ଏମସିକ୍ୟୁ ର ମାନେ ହଉଛି କଣ? Multiple choice question. ଗୋଟେ ପ୍ରଶ୍ନ ଥିବ, ତା ତଳେ ଚାରିଟା ଅପସନ ଥିବ, ସେ ଭିତରୁ ଯେକୌଣସି ଗୋଟାକୁ ତମେ ଟିକ୍ ମାରିବ। ହେଲା, ତା ସାଇଡରେ ବକ୍ସ ଥିବ, ତମେ ଟିକ୍ ମାରିବ। ଏ ପ୍ରକାରର ଅଛି। ହେଲା, ତ 100 ମାର୍କର ପ୍ରଶ୍ନ ପଡିବ। ବୁଝିପାରିଲ? ସେ 100 ମାର୍କ ପ୍ରଶ୍ନରୁ କଣ କଣ, କୋଉ କୋଉ ବିଷୟରୁ ପ୍ରଶ୍ନ ଆସିବ? କୋଉ କୋଉ ବିଷୟରୁ ପ୍ରଶ୍ନ ଆସିବ ନା, ତା ପାଇଁ ଆମର ପ୍ରଥମ କଥା ହଉଛି, ଫାର୍ଷ୍ଟ 20 ମାର୍କ ଆସିବ ମାତୃଭାଷା ଓଡିଆ। ହେଲା, ମୁଁ ଲେଖିଦଉଛି ଏଠି କଣ, ଓଡିଆ। ମାତୃଭାଷା ଓଡିଆରୁ ଆସିବ 20 ମାର୍କ। ତାପରେ ଆଉ 20 ମାର୍କ ଆସିବ ଆମର କଣ? ଆଉ 20 ମାର୍କ ଆସିବ ଆମର ଗଣିତରୁ ବା ମ୍ୟାଥରୁ। ବୁଝା ପଡିଲା? ଗଣିତରୁ ଆଉ 20 ମାର୍କର ପ୍ରଶ୍ନ ଆସିବ। ଆଉ 20 ମାର୍କର କେଉଁ ପ୍ରଶ୍ନ ଆସିବ? ଆଉ 20 ମାର୍କ ଆସିବ ସାମାଜିକ, ହେଲା, ବା ସୋସିଆଲ ସାଇନ୍ସ ବୋଲି କହିପାରିବା। ସାମାଜିକ ଯୋଉ ପରିବେଶ ନାଇଁ, ତା ବିଷୟରେ। ତାପରେ ଆମର ଆଉ କଣ ରହୁଛି? ନେକ୍ସଟ 20 ମାର୍କ ହଉଛି ଆମର, ଆଉ 20 ମାର୍କ କଣ ରହିଲା ନା, ବିଜ୍ଞାନ। ହେଲା, ସାଧାରଣ ବିଜ୍ଞାନ, ଯୋଉ ଆମେ କଣ କହିବା, general science, GSC, general science ମାନେ ସାଧାରଣ ବିଜ୍ଞାନ। ଆଉ ଯୋଉ ରହିଲା ଆମର 20 ମାର୍କ, ସେଇ 20 ମାର୍କ କଣ ଆସିବ? ସେ ଆମର ଆସିବ ଇଣ୍ଟେଲିଜେଣ୍ଟ ଟେଷ୍ଟ ପିଲାମାନେ। ହେଲା, ମାନସିକ ଦକ୍ଷତା ବା ବୌଦ୍ଧିକ ଦକ୍ଷତା, ତାକୁ ଆମେ କଣ କହିପାରିବା? ମ୍ୟାଟ୍ ବୋଲି କହିବା, ମେଣ୍ଟାଲ ଏବିଲିଟି ଟେଷ୍ଟ। ସେଥିରୁ ଆସିବ କଣ? ଆଉ 20 ମାର୍କର। ଏ ପ୍ରକାର ଆମର 100ଟି ପ୍ରଶ୍ନ ଆସେ। ମୁଁ ଦେଖେଇବି ତମମାନଙ୍କୁ, ବ୍ୟସ୍ତ ହୁଅନି। ହେଲା, ପ୍ରଶ୍ନ ଗୁଡ଼ିକ ଡିଟେଲରେ ଦେଖେଇବି କେମିତି କେମିତି ଆସିବ। ତ ଏ ପ୍ରକାର ଆମର କଣ ରହିବ? 100ଟି ପ୍ରଶ୍ନ ଆସିବ ଆଉ ସବୁ ଜାଗା ଏମସିକ୍ୟୁ ବେସ୍ ରହିବ। ଗୋଟେ ପ୍ରଶ୍ନ ଥିବ, ତା ତଳେ ଚାରିଟା ଅପସନ ଥିବ, ଯେକୌଣସି ଗୋଟେ ଟିକ୍ ମାରିବ। ହେଲା, ବୁଝା ପଡୁଛି? ତମେ କେମିତି ପାସ୍ କରିବ, ସେ ବିଷୟରେ ମଧ୍ୟ କହିବି। ତ ଏବେ ଆମେ ଦେଖିବା, ଏଇ ଯୋଉ କ୍ୱେଶ୍ଚିନ୍ ଯାକ ଆସିବ, କୋଉ କ୍ଲାସ ବୁକ୍ ରୁ ଆସିବ ନା, ପଞ୍ଚମ ଶ୍ରେଣୀ ଯୋଉ ବୃତ୍ତି ପରୀକ୍ଷା, ତାକୁ ଷଷ୍ଠ ଶ୍ରେଣୀ ଯୋଉମାନେ ବର୍ତ୍ତମାନ ପଢୁଛ ତମମାନେ ଦଉଛ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଚତୁର୍ଥ ଶ୍ରେଣୀ ପିଲାମାନେ ଦଉଛ। ବୁଝା ପଡୁଛି? ତ ଏଇ ଯୋଉ ଆମର ବୃତ୍ତି ପରୀକ୍ଷା ପ୍ରଶ୍ନ ଆସିବ ନା, ଯୋଉମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢୁଛ, ତମେ ପଞ୍ଚମ ବୃତ୍ତି ପରୀକ୍ଷା ଦବ ନା, ତ ତମର କେବଳ କ୍ଲାସ 5 ବୁକ୍ ରୁ ଆସିବ। ପଞ୍ଚମ ଶ୍ରେଣୀ ବହିରୁ ତମର ସବୁ ପ୍ରଶ୍ନ ଗୁଡିକ ଆସିବ। କୋଉ କୋଉ ବିଷୟରେ ଆସିବ? ସାହିତ୍ୟର 20 ମାର୍କ ଆସିବ ପଞ୍ଚମ ଶ୍ରେଣୀ ବହିରୁ, ହେଲା। ଗଣିତର 20 ମାର୍କ ଆସିବ ସେଇ ପଞ୍ଚମରୁ। ତାପରେ ସାଧାରଣ ମାନେ ଆମ ସାମାଜିକରୁ ହଉ ବା ଆମର ବିଜ୍ଞାନ ହଉ, ସବୁ ତମର ଆସିବ ପଞ୍ଚମ ଶ୍ରେଣୀ ବହିରୁ। ଠିକ ସେମିତି ଆମର ଯୋଉ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନା, ତାର ମଧ୍ୟ ତୃତୀୟ ଶ୍ରେଣୀରୁ ଆସିବ। ତୃତୀୟ ଶ୍ରେଣୀର ସବୁ ବିଷୟ ଗୁଡିକରୁ ଆମର ପ୍ରଶ୍ନ ଗୁଡିକ ଆସିବ। ବୁଝା ପଡୁଛି? କିନ୍ତୁ ଏଇ ପାର୍ଟ ଯୋଉ ଅଛି ନା, ଏଇ ପାର୍ଟଟା, ଏଇଟା ତମର କୌଣସି କ୍ଲାସ ବୁକ୍ ରେ ଆସିବନି। ଆ ପାଇଁ ତମକୁ ଏକ୍ସଟ୍ରା କ୍ଲାସ କରିବା ପାଇଁ ପଡିବ, ଯୋଉଟା କି ମୁଁ ନିଜେ ତମମାନଙ୍କୁ ଏଇ ପାର୍ଟଟା ପଢେଇବି। ବୁଝା ପଡୁଛି? ମେଟ୍ ପାର୍ଟଟା ମୁଁ ତମମାନଙ୍କୁ ୟୁଟ୍ୟୁବରେ ପଢେଇବି। ତେଣୁ ମୁଁ ଯୋଉ ମେଟ୍ ପାର୍ଟ ପଢେଇବି ନା, ଏଟା ତୃତୀୟ ଶ୍ରେଣୀ ପିଲାମାନେ ଦେଖିବେ, ତା ସହ ପଞ୍ଚମ ଶ୍ରେଣୀ ପିଲାମାନେ ଦେଖିବେ। ଯୋଉମାନେ ବି ତୃତୀୟ ପଢୁଛ, ପଞ୍ଚମ ପଢୁଛ, ସମସ୍ତେ ମୋର ସେ ମେଟ୍ କ୍ଲାସ କରିବ। ମୁଁ ଏତିକି ନିଶ୍ଚିତ ଭାବେ ତମକୁ କହିପାରିବି କି ମୋର ଯଦି ମେଟ୍ କ୍ଲାସ ତମେ କରିବ ନା, ତମର 20ରୁ ପୁରା 20 ମାର୍କ ରହିବ। ଏକ ମାର୍କ ମଧ୍ୟ କୁଆଡେ ଯିବନି। ଏଇ ପ୍ରକାର ମୁଁ ତମମାନଙ୍କୁ ପଢେଇବି, ହେଲା। ବୋଥ କ୍ଲାସ 3 ପାଇଁ, କ୍ଲାସ 5 ପାଇଁ ସମସ୍ତେ ସେ ଭିଡ଼ିଓ ଦେଖିପାରିବ। କିନ୍ତୁ ଆମର ଯୋଉ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଏଇ ବିଷୟ ଗୁଡିକ ଅଲଗା ଅଲଗା ପଢାଯିବ, ହେଲା। ଓଡିଆ, ମ୍ୟାଥ, ତାପରେ ଆମର ଯୋଉ ଅଛି ଆମର ସାମାଜିକ ହଉ, ତାପରେ ଆମର ବିଜ୍ଞାନ, ଏସବୁ ଯାକ ନାହିଁ କି ଏସବୁ ଯୋଉ କ୍ଲାସ କେବଳ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ। କିନ୍ତୁ ମେଟ୍ କ୍ଲାସଟା ନା, ମୁଁ ଯୋଉ କରିବି, ସେଟା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପିଲା ଦେଖିପାରିବେ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପିଲାମାନେ ବି ତାକୁ ଦେଖିପାରିବେ। ସବୁ ଭିଡିଓ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ଆସିବ ପିଲାମାନେ, ଆଉ କୋଉଠି ଯିବା ଦରକାର ନାହିଁ। ଏ ଗୋଟିଏ ଚ୍ୟାନେଲରେ ତମକୁ ସବୁ ଯାକ ସବଜେକ୍ଟର ଭିଡିଓ ମିଳିବ, A to Z ସବୁ ଭିଡିଓ ମିଳିବ। ତା ସହ ପ୍ରତି ସପ୍ତାହରେ ତମର ଟେଷ୍ଟ ହବ। ତମମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ ଖୋଲାଯିବ। ସେଠି ତମମାନଙ୍କ ପାଇଁ କଣ ସବୁ ନା ପିଡିଏଫ ଗୁଡିକ ସେୟାର କରାଯିବ। ସେ ପିଡିଏଫ ଦେଖି ତମମାନେ ପାଠ ପଢିପାରିବ। ବୁଝା ପଡୁଛି? A to Z ସବୁ ଜିନିଷ ଆମେ ଏଠି ଦବୁ ଫ୍ରିରେ ପୁରାପୁରି। ଓକେ, ତ ଏଇଟା ଥିଲା ଆମର ସିଲାବସ। ଚାଲ, ବର୍ତ୍ତମାନ ଆମେ କଣ କରିବା? ଆମେ ଦେଖିବା ଏକ୍ଜାମରେ କୋଶ୍ଚିନ୍ କିପରି ଆସୁଛି, ହେଲା। ଗୋଟେ ବର୍ଷର କୋଶ୍ଚିନ୍ ମୁଁ ତମମାନଙ୍କୁ ଦେଖଉଛି। ଦେଖ ପିଲାମାନେ, ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ। କେତେ ସମୟ ମିଳିବ ନା 2 ଘଣ୍ଟା ସମୟ ମିଳିବ। ବୁଝା ପଡୁଛି? ଫାର୍ଷ୍ଟ ଦେଖ, ମାତୃଭାଷା। ମାତୃଭାଷାରେ ଏଇ ପ୍ରକାର ଆମର ସବୁ ପ୍ରଶ୍ନ ଗୁଡିକ ଆସିବ। ଟୋଟାଲ କେତେଟା ପ୍ରଶ୍ନ ଆସିବ ନା 20ଟା ପ୍ରଶ୍ନ ଆସିବ, 18। ତାପରେ ଦେଖ, ଏଠି ଓପେନ ହବ ଆମର। ଦେଖ, 19, 20, 20 ନମ୍ବର ଯାଏ ହେଲା ନା। ତାପରେ ତମେ କଣ କରିବ? ତମେ ପ୍ରଶ୍ନ ପଢିବ। ତା ତଳେ ଚାରିଟା ଅପସନ ଅଛି। ଯୋଉ ଅପସନ ଠିକ ଲାଗୁଛି, ତା ବକ୍ସ ରେ ଟିକ ଚିହ୍ନ ଦବ ଏମିତିକା, ହେଲା। ତ ଏଇ ପ୍ରକାର ଆମର ଅଛି। ତ ଏଇଟା ଥିଲା ଆମର ମାତୃଭାଷା ଓଡିଆର। ତାପରେ ଦେଖ, ଆସିଲା ଗଣିତ ବିଷୟର। ଗଣିତର ବି ଠିକ ସେପରି ଆଉ 20ଟା, ସେ 20 ଥିଲା ନା, ତ ଏଇଟା 21 ନମ୍ବର ଆରମ୍ଭ ହେଇକି 40 ନମ୍ବର ପର୍ଯ୍ୟନ୍ତ ଗଣିତ ରହିବ ଆମର। ବୁଝା ପଡୁଛି? 21 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ଦେଖ, ଗଣିତ ସରିଲା। ତାପରେ ଆସିଲା ସାଧାରଣ ବିଜ୍ଞାନ, ଯୋଉଟା କି ଜେନେରାଲ ସାଇନ୍ସ କୁହାଯାଏ। ସେ 41 ନମ୍ବରରୁ କେତେ ଯିବ? 41 ନମ୍ବରରୁ ପୁରା ଆମର 60 ନମ୍ବର ପର୍ଯ୍ୟନ୍ତ ଯିବ। ଦେଖ, 59, 60, 60 ନମ୍ବର ପର୍ଯ୍ୟନ୍ତ ସାଧାରଣ ବିଜ୍ଞାନ। ତାପରେ ଆମର ଆସିଲା ସାମାଜିକ ବିଜ୍ଞାନ, ଯୋଉଟା କି 61 ନମ୍ବର ଆରମ୍ଭ ହେଇକି ପୁରା 80 ନମ୍ବର ପର୍ଯ୍ୟନ୍ତ ରହିବ। ବୁଝା ପଡୁଛି? 80 ନମ୍ବର ପର୍ଯ୍ୟନ୍ତ ହେଲା। ତାପରେ କଣ ଅଛି? ତାପରେ ଆସିଲା ବୌଦ୍ଧିକ ପରୀକ୍ଷା, ଯୋଉଟା ମୁଁ କହୁଛି ମ୍ୟାଟ ବୌଦ୍ଧିକ ପରୀକ୍ଷା, ହେଲା କି। ଏଇ ବିଷୟଟା ମୁଁ ତମମାନଙ୍କୁ ପଢେଇବି ପର୍ଟିକୁଲାରଲି, ଆଉ ପୁରା ବେଷ୍ଟ ପଢେଇବି, ଏ ଲେଭେଲରେ ପଢେଇବି, ଆଉ କିଏ ବି ସେମିତି ପଢେଇ ପାରିବନି। ବୁଝା ପଡୁଛି? 20ରୁ 20 ମାର୍କ ପୁରା ତମର କେମିତି ଆସିବ, ସେଇ ଦାୟିତ୍ୱ ମୁଁ ନେବି। ଓକେ, ତ ବୌଦ୍ଧିକ ପରୀକ୍ଷା ହେଲା, ଏଇଟା ମଧ୍ୟ ମୁଁ ତମମାନଙ୍କୁ ପଢେଇବି। ତ ଦେଖ, ଆର କେତୋଟି ଆସୁଛି ଆମର କୋଶ୍ଚିନ୍? ଆର ଆଉ କୋଉଟା ଆସିବ? ତ ଟୋଟାଲ କେତେ ହଉଛି ଆମର? 100ଟି ପ୍ରଶ୍ନ ଆସିବ ଏଇ ବୃତ୍ତି ପରୀକ୍ଷାରେ। ବୁଝା ପଡିଲା? ତ ଏଇ ପ୍ରକାରର ଆମର ଏକ୍ଜାମ ପ୍ୟାଟର୍ନ ରହିଛି ଏବଂ ଏମିତିକି ଆମର ସିଲେବସ ରହିଛି। ଠିକ ଅଛି। ପୁଣି ଥରେ କହୁଛି, ଯୋଉମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢୁଛ, ତମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବ। ଚତୁର୍ଥ ଶ୍ରେଣୀ ଯୋଉମାନେ ପଢୁଛ, ତମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବ। ଆଉ କୋଉ କ୍ଲାସ ବୁକ୍ ରେ ଆସିବ? ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପଞ୍ଚମ ବୁକ୍ ରେ ସବୁ ଆସିବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ତୃତୀୟ ଶ୍ରେଣୀରୁ ସବୁ ଯାକ ପ୍ରଶ୍ନ ଆସିବ, କେବଳ ଗୋଟେ ପାର୍ଟକୁ ଛାଡି। କୋଉଟା? ବୌଦ୍ଧିକ ପରୀକ୍ଷା, ହେଲା। ଏ ଯୋଉ ବୌଦ୍ଧିକ ପରୀକ୍ଷା ଅଛି, ଆକୁ ଛାଡିକି ବାକି ସବୁ ଯାକ ତମ ନିଜ କ୍ଲାସ ବୁକ୍ ରେ ଆସିବ। ଠିକ ଅଛି। ଓକେ, ତ ବର୍ତ୍ତମାନ ଆମେ ଭିଡିଓକୁ ସମାପ୍ତ କରିବା। କାଲିଠାରୁ ଆମର ଏଇ ଚ୍ୟାନେଲରେ ଭିଡିଓ ଗୁଡ଼ିକ ସବୁ ଆସିଯିବ। ତେଣୁ କୁଆଡେ ଯିବା ଦରକାର ନାହିଁ। କେବଳ ଗୋଟିଏ କାମ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସବସ୍କ୍ରାଇବ କରୁଛ ନା? ତାହେଲେ ଭିଡିଓ ଯେତେବେଳେ ଆସିବ, ତମ ପାଖକୁ ନୋଟିଫିକେସନ ଯିବ, ତମେ କ୍ଲାସରେ ଜଏନ୍ କରିପାରିବ। ବୁଝା ପଡିଲା? ତ ପିଲାମାନେ, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଭିଡିଓକୁ ସମାପ୍ତ କରିବା। Thank you. ଆମେ ମିଶିବା ଆସନ୍ତାକାଲି, ଆମର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା କ୍ଲାସରେ। ବୃତ୍ତି ପରୀକ୍ଷା ପାଇଁ ବହୁତ ଭଲସେ, ବହୁତ ଜୋର ଜାରେ ପୁରା ପ୍ରିପେୟାର କରିବା। ଠିକ ଅଛି, ଚାଲ ସମାପ୍ତ କରିବା ଏବେ। Thank you, thank you so much.